ଜାଭେଦ ଇକବାଲ, ତୁମକୁ ସେହି ଦଉଡ଼ିରେ ଫାଁସି ଦିଆଯିବ ଯେଉଁଥିରେ ତୁମେ ନିରୀହ ପିଲାମାନଙ୍କୁ ମାରିଥିଲ। ତୁମ ଶରୀରକୁ 100 ଖଣ୍ଡ କରି କଟାଯିବ ଆଉ ପ୍ରତ୍ୟେକ ଖଣ୍ଡକୁ ଏସିଡ଼ରେ ମିଲାଇ ଦିଆଯିବ, ଯେମିତି ତୁମେ ସେହି 100 ଜଣ ପିଲାଙ୍କ ସହିତ କରିଥିଲ। 21st ସେଞ୍ଚୁରୀର ସବୁଠୁ ଭୟାନକ ପନିଶମେଣ୍ଟ ଶୁଣି ପୁରା କୋର୍ଟରୁମ୍ରେ ଡରର ପରିବେଶ ଛାଇଗଲା। କିଛି ଲୋକ ଭୟଭୀତ ତ କିଛି ଖୁସିରେ ଚିତ୍କାର କରୁଥିଲେ। କିନ୍ତୁ ସେହି କୋର୍ଟରେ ଜଣେ ବିଲକୁଲ ନର୍ମାଲ ଥିଲା। ନା ତା ଆଖିରେ ଡର, ନା କୌଣସି ଅନୁତାପ। ସେ ଥିଲା ଜାଭେଦ ଇକବାଲ। ଆପଣ କେବେ କଳ୍ପନା କରିଛନ୍ତି ଯେ ଗୋଟିଏ ବ୍ୟକ୍ତି ଯେତେ ନିର୍ଦ୍ଦୟ ହେଲେ ବି ସେ ମ୍ୟାକ୍ସିମମ୍ କେତେ ଜଣଙ୍କୁ କ୍ଷତି କରିପାରେ? 1, 2, 10, 20? ଶୁଣିକି ଆପଣଙ୍କ ଆତ୍ମା ଥରିଯିବ ଯେ ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ବ୍ୟକ୍ତି, ସରି, ବ୍ୟକ୍ତି କହିବା ଭୁଲ ହେବ, ଯେ ଜଣେ ମାନବ ରୂପୀ ରାକ୍ଷସ ବିଷୟରେ ଚର୍ଚ୍ଚା କରିବା, ଯିଏ ନା କେବଳ 100 ଜଣ ବାଲକ, ହଁ, 100 ଜଣ ନାବାଳକ ପୁଅଙ୍କୁ ଦୁଷ୍କର୍ମ କରିଥିଲା, ତାପରେ ତାଙ୍କ ବଡି ପାର୍ଟସକୁ କାଟି କାଟି ଏସିଡ଼ରେ ଗଲାଇଥିଲା। ଆଉ କାହିଁକି ଜାଣିଛନ୍ତି? କାରଣ ଜାଣିକି ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। एक मिनट, आपने 200 बच्चे क्यों नहीं कत्ल किए? 100 क्यों? इंतकामन कर रहे थे ना आप? इंतकामन कर रहे थे। मेरे पास आज भी इतने पैसे थे कि मैं ये सिलसिला जारी रख सकता। ଡିସେମ୍ବର 1999ର ଶୀତ ରାତି। ଲାହୋର ପୋଲିସ ଏବଂ ଖବରକାଗଜ ସମ୍ପାଦକ ନঈମ ହାସମିଙ୍କୁ ଏକ ରହସ୍ୟମୟ ଚିଠି ମିଳିଲା। ପ୍ରଥମେ ତ ଏହା ଏକ ସାଧାରଣ ଚିଠି ପରି ଲାଗୁଥିଲା, କିନ୍ତୁ ଏହା ଭିତରେ ଯାହା ଲେଖା ଥିଲା ତାହା ପାକିସ୍ତାନର ଅପରାଧ ଇତିହାସକୁ ହଲାଇ ଦେଇଥିଲା। ଆରମ୍ଭରେ କାହାକୁ ଆଶଙ୍କା ନଥିଲା ଯେ ଏହି ଚିଠି ଏକ ଭୟାନକ ରହସ୍ୟ ଖୋଲିବ। ଚିଠିରେ ଲେଖା ଥିଲା, "ମୋର ଟାର୍ଗେଟ୍ ସଂଖ୍ୟା 100 ଛୁଇଁ ସାରିଛି। ମୋର ଶେଷ ଟାର୍ଗେଟ୍ ଥିଲା ଜଣେ ସୁନ୍ଦର 16 ବର୍ଷର ପଠାନ ପୁଅ, ଯିଏ ପେଶାବରରୁ ଆସିଥିଲା। ଭଗବାନଙ୍କ ଦୟାରୁ ମୋର ମିଶନ ପୁରା ହୋଇଗଲା। ମୋ ଆଖିରୁ ଲୁହ ବୋହି ଯାଉଛି। ମୁଁ ନିଶ୍ଚିତ କରିବି ଯେ ମୋର ଏହି ମିଶନ ଏବଂ ମୋର ସନ୍ଦେଶ ପୁରା ଦୁନିଆ ଦେଖିପାରିବ।" ଏହା କେବଳ ଏକ ଦୋଷ ସ୍ୱୀକାର ନଥିଲା, ବରଂ ଅନେକ ନୂଆ ପ୍ରଶ୍ନ ଛାଡ଼ି ଯାଉଥିଲା। ଏହି ଲୋକଟା କିଏ? ତା କଥା କ'ଣ ସତ? ଆଉ ଯଦି ସତ, ତେବେ ଏତେ ଦିନ ଧରି ସେ ପୋଲିସ ଆଖିରେ ଧୂଳି ଦେଇ କିପରି ବଞ୍ଚିଗଲା? ଏହି ସବୁ ପିଲାଙ୍କ ବୟସ 6ରୁ 16 ବର୍ଷ ଭିତରେ ଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଘରୁ ପଳାଇ ଆସିଥିବା କିମ୍ବା ଅନାଥ ପିଲା ଥିଲେ, ଯେଉଁମାନେ ରାସ୍ତାରେ ରହୁଥିଲେ। ଚିଠିରେ ଇକବାଲ ଲେଖିଥିଲା ଯେ ସେ ପ୍ରଥମେ ପିଲାମାନଙ୍କୁ ନିଜ ପାଖକୁ ଆଣୁଥିଲା, ସେମାନଙ୍କ ସହ ଦୁଷ୍କର୍ମ କରୁଥିଲା ଏବଂ ପରେ ସେମାନଙ୍କ ଗଲା ଚିପି ମାରିଦେଉଥିଲା। ତାପରେ ଶବକୁ ଖଣ୍ଡ ଖଣ୍ଡ କରି କାଟି ଦେଉଥିଲା। କିନ୍ତୁ ଭୟ ଏତିକିରେ ଶେଷ ହୋଇନଥିଲା। ସେ ଲେଖିଥିଲା ଯେ ଶବଗୁଡ଼ିକୁ ଲୁଚାଇବା ପାଇଁ ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼ରେ ଭରା ବଡ଼ ବଡ଼ ଡ୍ରମ୍ ବ୍ୟବହାର କରୁଥିଲା। ଶରୀରକୁ ଏସିଡ଼ରେ ଗୋଳାଇ ଦିଆଯାଉଥିଲା ଏବଂ ବଳକା ଅଂଶକୁ ପାଖ ନଦୀରେ ଫିଙ୍ଗି ଦିଆଯାଉଥିଲା। ଚିଠି ଶେଷରେ ଜାଭେଦ ନିଜ ଆଡ୍ରେସ୍ ମଧ୍ୟ ଲେଖିଥିଲା, 16B, Ravi road, Lahore. Police ଯେତେବେଳେ ସେହି ଘରେ ପହଞ୍ଚିଲା, ସେଠାକାର ଦୃଶ୍ୟ ଦେଖି ବଡ଼ ବଡ଼ ତଦନ୍ତକାରୀ ଅଫିସର ମଧ୍ୟ ସ୍ତବ୍ଧ ହୋଇଗଲେ। ଘରର କାନ୍ଥ ଗୁଡ଼ିକରେ ଶୁଖିଲା ରକ୍ତର କଳା ଦାଗ ଲାଗିଥିଲା। ଭିତରୁ ଗୋଟିଏ ଶିକୁଳି ମଧ୍ୟ ମିଳିଲା, ଯାହାଦ୍ୱାରା ସେ ପିଲାମାନଙ୍କ ଗଲା ଚିପୁଥିଲା। ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଅନେକ ପିଲାଙ୍କ ଫଟୋ ଅତ୍ୟନ୍ତ ସଜାଡ଼ ହୋଇ ରଖାଯାଇଥିଲା। ପ୍ରତ୍ୟେକ ଫଟୋ ସାଙ୍ଗରେ ହାତ ଲେଖା ଲେବଲ୍ ଥିଲା। ନାମ, ବୟସ ଏବଂ ସେମାନଙ୍କ ପରିଚୟ ସବୁକିଛି ଦେଖି ଲାଗୁଥିଲା ଯେମିତି ସେ ପ୍ରତ୍ୟେକ ପିଲାଙ୍କୁ ମଣିଷ ନୁହେଁ, ବରଂ ନିଜର ଏକ ହିସାବ ଖାତା ଭାବୁଥିଲା। ପୋଲିସକୁ ସେହି ଘରୁ ଏସିଡ଼ରେ ଭରା ଦୁଇଟି ବଡ଼ ଡ୍ରମ୍ ମିଳିଲା, ଯାହା ଭିତରେ ଅଧା ଗଲି ଯାଇଥିବା ମଣିଷର ଅଂଶ ଥିଲା। ସେଠାରେ ଗୋଟିଏ ନୋଟ୍ ମଧ୍ୟ ମିଳିଲା, ଯେଉଁଥିରେ ଲେଖାଥିଲା ସେ କିଛି ଶବକୁ ଜାଣିଶୁଣି ପୁରା ନଷ୍ଟ କରିନଥିଲା, ଯେପରି ପୋଲିସ ସେଗୁଡ଼ିକୁ ଦେଖିପାରିବ। ଚିଠିର ଶେଷରେ ଇକବାଲ ଲେଖିଥିଲା ଯେ ତାର ମିଶନ ପୁରା ହୋଇଗଲା ଏବଂ ସେ ରାବି ନଦୀକୁ ଡେଇଁ ନିଜ ଜୀବନ ଶେଷ କରିବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଥିଲା, ସେ କ'ଣ ସତରେ ମରିଯାଇଥିଲା ନା ଆଉ କିଛି ଭୟାନକ ସତ ସାମ୍ନାକୁ ଆସିବାର ଥିଲା? ପୋଲିସ ତୁରନ୍ତ ରାବି ନଦୀରେ ଖୋଜାଖୋଜି ଆରମ୍ଭ କଲା। ବୁଡ଼ାଲି ଓ ଜାଲ ବ୍ୟବହାର କରାଗଲା, କିନ୍ତୁ ଇକବାଲର କୌଣସି ପତା ମିଳିଲାନି। ତାପରେ ପାକିସ୍ତାନ ଇତିହାସର ସବୁଠାରୁ ବଡ଼ ଖୋଜାଲି ଅଭିଯାନ ଆରମ୍ଭ ହେଲା। ପ୍ରତ୍ୟେକ ଖବରକାଗଜ ଓ ଟିଭିରେ କେବଳ ଗୋଟିଏ ନାଁ ଥିଲା, ଜାଭେଦ ଇକବାଲ। ତଦନ୍ତ ବେଳେ ପୋଲିସ ଚାରି ଜଣ ନାବାଳକ ପୁଅଙ୍କୁ ଗିରଫ କଲା, ଯେଉଁମାନେ ଇକବାଲ ସହ ରହୁଥିଲେ। କିନ୍ତୁ କିଛି ଦିନ ମଧ୍ୟରେ ସେମାନଙ୍କ ମଧ୍ୟରୁ ଜଣଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ହୋଇଗଲା। ଶେଷରେ ପ୍ରାୟ ଗୋଟିଏ ମାସ ପରେ 30 ଡିସେମ୍ବର 1999ରେ ଜାଭେଦ ଇକବାଲ ନିଜେ ଡେଲି ଜଙ୍ଗ ଖବରକାଗଜ ଅଫିସରେ ପହଞ୍ଚି ଆତ୍ମସମର୍ପଣ କଲା। ସେ କହିଥିଲା, ସେ ପୋଲିସ ଏନକାଉଣ୍ଟର ଡରରେ ସେ ଖବରକାଗଜ ଅଫିସକୁ ବାଛିଥିଲା। କୋର୍ଟରେ ମାମଲା ଚାଲିଲା। ଜଜ୍ ତାକୁ ମୃତ୍ୟୁଦଣ୍ଡ ଶୁଣାଇଲେ। ଜଜ୍ କହିଲେ ଯେ ଜାଭେଦ ଇକବାଲକୁ ସେହି ମା ବାପାଙ୍କ ସାମ୍ନାରେ ଫାଁସି ଦିଆଯିବ, ଯେଉଁମାନଙ୍କ ପିଲାଙ୍କୁ ସେ ମାରିଛି। ତା ଶରୀରକୁ 100 ଖଣ୍ଡ କରି ଏସିଡ୍ରେ ପକାଇ ଦିଆଯିବ, ଯେମିତି ସେ ପିଲାମାନଙ୍କ ସହ କରିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଏତେ କ୍ରୂରତାର ପଛର କାରଣ କ'ଣ ଥିଲା? 1990 ଦଶକରେ ସେ ଗୋଟିଏ ପିଲା ସହ ଦୁଷ୍କର୍ମ କରୁଥିବା ବେଳେ ଧରାପଡ଼ିଥିଲା। ଦଣ୍ଡ ସ୍ୱରୂପ ପୋଲିସ ତାକୁ 100ଟି ଚାବୁକ ମାରିଲା। ଏହାପରେ ତାର ମାନସିକ ସ୍ଥିତି ବିଗିଡ଼ିଗଲା। ତାର ଦୁଇଟି ବାହାଘର ଭାଙ୍ଗିଲା ଏବଂ ସମାଜରେ ତାର ନାଁ ବହୁତ ଖରାପ ହୋଇଗଲା। ନିଜ ଦୋଷ ସ୍ୱୀକାର ସମୟରେ ଇକବାଲ ଲେଖିଥିଲା ଯେ ତାର ଏହି ବଦନାମୀ ଦେଖି ତା ମାଆଙ୍କୁ ହାର୍ଟ ଆଟାକ୍ ଆସିଥିଲା ଏବଂ ସେ ମରିଯାଇଥିଲେ। ମନେ ରଖନ୍ତୁ, ସେ 100ଟି ଚାବୁକ ମାଡ଼ ଖାଇଥିଲା ଏବଂ ତା ମା କାନ୍ଦିଥିଲେ। ସେହି ସମୟରେ ସେ ବଦଲା ନେବାକୁ ନିଷ୍ପତ୍ତି ନେଇଥିଲା। ଯେଉଁ ଭଳିଆ ମୋ ମା କାନ୍ଦିଛନ୍ତି, ମୁଁ ମଧ୍ୟ 100 ଜଣ ମାଙ୍କୁ କନ୍ଦେଇବି। ଏହା କେବଳ ରାଗ ନଥିଲା, ଏହା ଏକ ଭୟାନକ ମିଶନରେ ବଦଳି ଯାଇଥିଲା। ଆଉ ଏହି ନିଷ୍ପତ୍ତି ପାକିସ୍ତାନ ଇତିହାସର ସବୁଠାରୁ ଭୟାନକ ଅପରାଧ ସୃଷ୍ଟି କରିଥିଲା।